ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 8 ଯାତ୍ରୀ ଆହତ। ସୂଚନାଯୋଗ୍ୟ, ଏକ ଘରୋଇ ବସ୍ ବରଯାତ୍ରୀ ନେଇ ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ ଗହମ ବୋଝେଇ ଟ୍ରକ୍ ସହ ବୋଲଗଡ଼ ଥାନା ଭୀମପଡ଼ାଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ର ବନେଟ୍ରେ ବସିଥିବା 8 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଆମ୍ବୁଲାନ୍ସ ଓ ବୋଲଗଡ଼ ଦମକଳ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ପରେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।